ଯାହା ଫଳରେ ଚାଷ ଜମିକେ ପାଟି କରି ମୋତେ ରୋଡ଼ ଦିଆହେଉଛି। ତହସିଲଦାର ଆର୍ ଆଇ ଇ ଦୁଇ ଜଣକେ ପୁରା ଇନର ଷଡ଼ଯନ୍ତ୍ରକାରୀ ମାନେ ଇମାନକେ ଆଗେ ମାଡ଼ ହେବା କଥା। କଳାହାଣ୍ଡି ଜିଲ୍ଲାର ଜୟପାଟଣା ତହସିଲ ଅନ୍ତର୍ଗତ ମତୁଆଲାଗୁଡ଼ାଠାରେ ଥିବା ଚାରୋଟି ଷ୍ଟୋନ୍ କ୍ରସର ଯଥା ଶ୍ରୀକ୍ଷେତ୍ର ଷ୍ଟୋନ୍, ବଂଶୀମାଧବ ଷ୍ଟୋନ୍ କ୍ରସର, ତ୍ରିଶକ୍ତି ଷ୍ଟୋନ୍ କ୍ରସର ଓ ଶିବଶକ୍ତି ଷ୍ଟୋନ୍ କ୍ରସର ମାଲିକମାନେ ସରକାରୀ ନୀତି ନିୟମକୁ ବେଖାତିର କରି ବେଧଡ଼କ ଭାବରେ ଦିନରାତି ଧରି ଏହି କ୍ରସର ଚଳାଉଛନ୍ତି, ଫଳରେ ସେହି ଅଞ୍ଚଳରେ ଥିବା ଉର୍ବର ଚାଷଜମି ଓ ଗଛଲତାଗୁଡ଼ିକ ଏବେ ନଷ୍ଟ ହେବାକୁ ବସିଲାଣି। ସେପଟେ ସରକାରୀ ନିୟମ ଅନୁସାରେ ଶିଳ୍ପାଞ୍ଚଳ ପରିସରରେ ମୋଟାପତ୍ର ବିଶିଷ୍ଟ ବୃକ୍ଷ ଅଧିକ ଲଗାଯିବା ସହ ଏହାର ଚତୁଃପାର୍ଶ୍ୱରେ 12 ଫୁଟ ବିଶିଷ୍ଟ ବାଉଣ୍ଡ୍ରି ରହିବା କଥା। ତାହେଲେ ଯାଇ ଚାଷଜମିକୁ ପଥରଗୁଣ୍ଡ ଆସିବନି କି ଚାଷ ମଧ୍ୟ ନଷ୍ଟ ହେବ ନାହିଁ। ତେଣୁ ଏ ସମ୍ପର୍କରେ ଚାଷୀମାନେ ଅନେକ ଥର ଜିଲ୍ଲା ପ୍ରଶାସନକୁ ଲିଖିତ ଭାବେ ଜଣାଇଥିଲେ ମଧ୍ୟ କ୍ରସର ମାଲିକ ଓ ପ୍ରଶାସନିକ ଅଧିକାରୀଙ୍କ ଭିତିରି ବୁଝାମଣା ଯୋଗୁଁ ସାଧାରଣ ନିରୀହ ଲୋକଙ୍କର କଥା କେହି ଶୁଣୁନାହାନ୍ତି। ଓଲଟି ପ୍ରଶାସନିକ ଅଧିକାରୀମାନେ କ୍ରସର ମାଲିକଙ୍କ ସପକ୍ଷ ହୋଇ କ୍ରସରର କାଗଜପତ୍ର ସବୁ ଠିକ୍ ଅଛି, ତେଣୁ ତୁମେ କିଛି କରିପାରିବ ନାହିଁ ବୋଲି ପ୍ରଶାସନିକ ଅଧିକାରୀମାନେ କହୁଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ସେପଟେ କ୍ରସରର ମାଲବାହୀ ଗାଡ଼ିଗୁଡ଼ିକ ପ୍ରତ୍ୟେକ ଦିନ ପଥର ବୁଝେଇ କରି ଜନଗହଳି ପଥ ଦେଇ ଆସୁଥିବାରୁ ପଥଚାରୀ, ଚାଷୀ, ମୂଲିଆ ଓ ଗାଈ ଗୁଠାଳି ଆଦି ନାକେଦମ ହେବା ସହ ଏବେ ଆନ୍ଦୋଳନ ପାଇଁ ସଜବାଜ ହେଲେଣି। ତେଣୁ ଏଠାରେ କେବଳ ପ୍ରଶାସନିକ ଅଧିକାରୀଙ୍କ ପଦକ୍ଷେପକୁ ହିଁ ଅପେକ୍ଷା। ଜମି ରାସ୍ତା କଡ଼ରେ ମୋର ଜମି ଅଛି, ଯାହାଫଳରେ ଆମର ଏଇ କ୍ରସରର ମେଟେରିଆଲ ଗାଡ଼ି ମାନେ ଯାଉଛି, ବହୁତ ଡଷ୍ଟ ଉଡ଼ିକର ଧାନ ମାନକେ ନଷ୍ଟ ହେଇଯାଉଛି। ବାରମ୍ବାର ସେମାନଙ୍କୁ ମୁଇଁ କହି ଚାର ବର୍ଷ ହେଲା ଆମେ କହିଲି ଏମାନଙ୍କେ, ଆଗରୁ 2 ତାରିଖରେ ମୁଁ ଷ୍ଟ୍ରାଇକ୍ କରାଇଥିଲୁ, ତାଙ୍କର ଗାଡ଼ି ମଧ୍ୟ ସବୁ ବନ୍ଦ କରିଥିଲୁ, କିନ୍ତୁ ସେମାନେ ଆସିଥିଲେ, ଆସିକରି ହଁ ଆମର 8 ଦିନ ଟାଇମ୍ ଦିଅ ବୋଇଲେ 8 ଦିନ ପରେ ଆମେ ଆସିଲାକେ ସେମାନେ କିଛି ନାଇଁ କହି, ସେମାନେ ତାଙ୍କର ମୁନ୍ସି ମାନେ ଲୁଚି ବୁଲୁଛ। ତାପରେ ଆମର କ୍ଷତିପୂରଣ ଦେବା କଥା, କେତେ ଡଷ୍ଟ ହେଉଛେ ଧାନ ପ୍ରସର ମାଲିକ ମାନେ ଦେବା କଥା, ଆମର ଦନାର୍ଦନ ପଣ୍ଡା ଆଉ ମୁକେଶ ଅଗ୍ରୱାଲ ଏମାନଙ୍କେ ବାରମ୍ବାର ଆମେ ଜଣେଇଲୁ ନା, ପ୍ରଶାସନକେ ବି ଲେଖିକରି ଦେଇଥିଲୁ। ଇନେ ତ ତହସିଲଦାର ମୁଇଁ ଦାୟୀ କରବାର ଲାଗୁଛୁ ଯେ ତହସିଲଦାର ହିଁ ମୁଖ୍ୟ ଦାୟୀ ଅଛି, ଯାହାଫଳରେ ଚାଷ ଜମିକେ ପାଟି କରି ମୋତେ ରୋଡ଼ ଦିଆହେଉଛି। ତହସିଲଦାର ଆର୍ ଆଇ ଇ ଦୁଇ ଜଣକେ ପୁରା ଇନର ଷଡ଼ଯନ୍ତ୍ରକାରୀ ମାନେ ଇମାନକେ ଆଗେ ମାଡ଼ ହେବା କଥା। କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ତୁଳସୀରାମ ଛତ୍ରିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।